କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହାଟଡିହି ବ୍ଲକ ଅଧୀନ ଅକରୁଆ ପଞ୍ଚାୟତ ଆମ୍ବଗଡ଼ିଆ ଗାଁର ବୃଦ୍ଧ ଦମ୍ପତି ଦନେଇ ଏବଂ ପଦ୍ମାବତୀଙ୍କ ପାଇଁ ଦାଉ ସାଜିଛି ଅଦିନିଆ ଲଘୁଚାପ ଜନିତ ବର୍ଷା। କେନ୍ଦୁଝର ଆନନ୍ଦପୁର ଆମ୍ବଗଡ଼ିଆ ଗାଁର ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏହି ରିପୋର୍ଟ। ଚଳିତ ମାସ ଦୀର୍ଘ 4 ଦିନ ଧରି ଲଘୁଚାପ ଜନିତ ବର୍ଷା ହେବାରୁ ଦମ୍ପତିଙ୍କ ଘର ଭିତର ଏବଂ ଘର ଚାରିପାଖକୁ ବର୍ଷା ପାଣି ବନ୍ଦୀ କରି ରଖିଛି। ତେଣୁ ଏହି ବୃଦ୍ଧ ଦମ୍ପତି ଦୁଇଜଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ବାହାରେ ଏବଂ ଅଗଣାରେ ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ବର୍ଷା ପାଣି ଜମି ରହି ଘର ଭିତର ସନ୍ତଉଛି, ଯାହାଫଳରେ ସେମାନେ ରୋଷେଇ କରି ନପାରି ଭୋକ ଉପାସରେ ପଡ଼ି ରହିଥିବା ଏବେ ବୃଦ୍ଧ ଦମ୍ପତିଙ୍କ ଚିନ୍ତାର କାରଣ ସାଜିଛି। ତେବେ ସରକାରଙ୍କ ତରଫରୁ ଖଣ୍ଡେ ପକ୍କା ଘର ପାଇ ନଥିବାରୁ ଗରିବ ବୃଦ୍ଧ ଦମ୍ପତି ଅଧା ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି। ଏହି ଲଘୁଚାପ ଜନିତ ଲଗାଣ ବର୍ଷା 4 ଦିନ ଧରି ଲାଗି ରହିଥିବାରୁ ତାଙ୍କ ଘର ଚାରିପଟେ ବର୍ଷା ପାଣି ଜମି ରହି କୃତ୍ରିମ ହ୍ରଦ ପରି ଦେଖାଯାଉଛି, ଯାହା ବୃଦ୍ଧ ଦମ୍ପତିଙ୍କୁ ବହୁ ହଇରାଣ କରୁଛି। ନା ଭଲରେ ରୋଷେଇ କରି ଖାଇପାରୁଛନ୍ତି, ନା ଆଖିକୁ ଭଲରେ ନିଦ ଆସୁଛି। ସେମାନଙ୍କ କହିବା କଥା, ସରକାରଙ୍କ ତରଫରୁ ପ୍ରତି ଗାଁକୁ ଡ୍ରେନ୍ ଜଳ ନିଷ୍କାସନ ପାଇଁ ତିଆରି କରାଯାଇଥିବା ବେଳେ କାହିଁକି ଏହି ଗ୍ରାମ ତାର ମୌଳିକ ଅଧିକାରରୁ ବଞ୍ଚିତ ରହିଛି? ଉଚ୍ଚ କର୍ତ୍ତୃପକ୍ଷ ଏହି ବୃଦ୍ଧ ଦମ୍ପତିଙ୍କୁ ଖଣ୍ଡେ ପକ୍କା ଘର ଏବଂ ବର୍ଷା ଜଳ କିପରି ଡ୍ରେନ୍ ଦ୍ୱାରା ନିଷ୍କାସନ ହେବ, ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଦୁହେଁ। ମୋ ନାଁ ପଦ୍ମାବତୀ। ବଢ଼ିଆ କ'ଣ ହେଇଛି, 4 ଦିନ ହେଲା ଝଡ଼ ହେଇକିନି ଘରେ ପାଣି ପଶି ଯାଉଛି। ମୁଁ ରାନ୍ଧି ବାଢ଼ି ଖଣ୍ଡେ ଖାଇପାରୁନି। ଘରେ ପାଣି, ବାହାରେ ପାଣି, ଚାରିଆଡ଼େ ପାଣି, କେହି କୁଆଡ଼େ ଛାଡ଼ୁନାହାନ୍ତି। କେମିତି ରହିମୁ? ମୋ ଛୁଆ ପିଲା ଧରିକି କେମିତି ରହିମି? ସଂସାର ଘର ଖଣ୍ଡେ ତ ସରକାର ଦେଲା ନାହିଁ। ଆସିକି ତଦନ୍ତ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ବିନା ଅନ୍ନ ଜଳ ଆମେ 4 ଦିନ ହେଲା, ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ। ଘରେ ହାଣ୍ଡିଶାଳ ପାଣି, ଘରେ ପାଣି, ଶୋଇପାରୁନୁ, ବସିପାରୁନୁ, ଉଠିପାରୁନୁ। କ'ଣ କରିବୁ? ସରକାରକୁ କ'ଣ କହିବୁ? ଯାହା ସରକାର ଯାହା ବିଚାର କରିବ, ଆମ ଘର ଖଣ୍ଡେ ଦବ କି କୋଉଠି ନେଇକି ରଖେଇବ ଆମକୁ। ଏଠି ତ ରଖେଇ ଦେ, ରହି ହେଲାନି, ଘରେ ପାଣି ପଶିଲା। ଆଜ୍ଞା, ଦେଖନ୍ତୁ କେତେ ପାଣି ହେଉଛି। ଘର ଚାରିପଟର ପାଣି, ଘର ପାଣି, ହାଣ୍ଡିଶାଳ ପାଣି, ସବୁଆଡ଼େ ପାଣି। ଆମେ ଗଣ୍ଡେ ଖାଇ ପିଇ ପାରୁନା 4 ଦିନ ହେଲା କି କିଛି ଆମେ କରିପାରୁନୁ। କେମିତି କ'ଣ କରିକି ରହିମୁ କ'ଣ, ଆପଣମାନେ ଟିକେ ଦେଖନ୍ତୁ। କେମିତି ଟିକେ ତୁମେ ଦେଖିକି ଯାଇକି ତୁମେ କ'ଣ ବିଚାର କରନ୍ତୁ। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ମିଡିଆ।